ସମିତି ମେମ୍ବର ସମସ୍ତେ ଚେୟାରମ୍ୟାନ୍ ସାମିଲ ହେଲା ପରେ ପ୍ରମାଣିତ ହେଇଛି ଯେ ସେମାନେ ଆକୃଷ୍ଟ ହେଇଛନ୍ତି ସରକାର ପାଇଁ। ଆଉ ତାର ସେଥିପାଇଁ ପୁରା ବିଜୟର ବାଟ ସୁନିଶ୍ଚିତ ହେଇଯାଇଛି। ନୂଆପଡ଼ାବାସୀ ରାଜୁ ଢୋଲକିଆଙ୍କ ପାଇଁ ଜୟ ଢୋଲକିଆଙ୍କୁ ଭୋଟ ଦେବେ ନା ଭାରତୀୟ ଜନତା ପାର୍ଟି ପାଇଁ ଜୟ ଢୋଲକିଆ ଭୋଟ ଦେବେ? ନିହାତି ଭାବରେ ରାଜୁ ଢୋଲକିଆଙ୍କର ପୁତ୍ର ସିଏ, ତାଙ୍କ ସାଙ୍ଗେ ରହିକି ରାଜନୀତି କରୁଥିଲେ। ତା ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେବେ। ତାର କାରଣ ହେଉଛି, ଲୋକମାନେ ଭୋଟ କ'ଣ ପାଇଁ ଦିଅନ୍ତି? ଯେ ତାଙ୍କ ଅଞ୍ଚଳର ବିକାଶ ହେବ। ତ ବିକାଶ ପାଇଁ ଯେହେତୁ ଏଇଟା ଗୋଟେ ଉପନିର୍ବାଚନ, ସରକାର ଅଲରେଡ଼ି ହେଇସାରିଛି ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଅଟୋମେଟିକ୍ ଲୋକ ଏଇଟା ସ୍ପଣ୍ଟାନିୟସ୍ ଭୋଟ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। କାରଣ 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଲୋକଙ୍କର ରାଜନୈତିକ ସଚେତନତା ବହୁତ ଆଗକୁ ଯାଇଛି ଏବଂ ସେ ଦୃଷ୍ଟିକୋଣରୁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ଅତୀତ ଦିନରେ ସରକାରରେ ରାଜୁ ଢୋଲକିଆ ଥିଲେ, ଡେଭଲପମେଣ୍ଟ କିଛି ହୋଇଥିଲା। ଏବେ ବି ଯଦି ସେ ଭାରତୀୟ ଜନତା ପାର୍ଟିରେ ନିର୍ବାଚିତ ହୁଅନ୍ତି, ତାହେଲେ ନୂଆପଡ଼ାବାସୀଙ୍କର ପୁଣି ଆଉଥରେ ସେବା କରିବେ। ଆଉ ଗୋଟେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆସୁଛି, ଏମିତି କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ରହିଛି ଯେଉଁଠି ଭାରତୀୟ ଜନତା ପାର୍ଟି ସେ ଜାଗାରେ ପହଞ୍ଚି ପାରି ନାହିଁ। ଆଗାମୀ ଦିନରେ ସେମିତି କିଛି ରଣନୀତି ରହିବ କି ଆପଣଙ୍କର ବ୍ୟକ୍ତିଗତ ଭାବେ ସେମାନଙ୍କ ପାଖରେ ପହଞ୍ଚିବେ? ଏଇଟା ଭୁଲ ଧାରଣା। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ୱାର୍ଡ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ ଏବଂ ପ୍ରମୁଖମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ପ୍ରତ୍ୟେକ ଭୋଟର ଲିଷ୍ଟର ଗୋଟେ ଗୋଟେ ପେଜ୍କୁ ପାଇଁ ଗୋଟେ ଗୋଟେ ପ୍ରମୁଖ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୁରା ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ହେଉଛି। ଆଉ ଯେଉଁ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟରେ ବିପୁଳ ସଂଖ୍ୟାରେ ବିଜୟ ହେବାର ସୁନିଶ୍ଚିତ। ଏହାର ଶ୍ରେୟ ଆଜ୍ଞା କାହାକୁ ଯିବ? ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ଆସେ, ଏହାର ଶ୍ରେୟ ଆଜ୍ଞା କାହାକୁ ଯିବ? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିବା। ତା ସହିତ ମୋହନ ଚରଣ ମାଝୀଜୀ, ଯେଉଁ ନୂଆ ସରକାର ହେଇଛି, ଲୋକଙ୍କ ସରକାର ହେଇଛି, ହେବା ପରେ ଇଏ ଗୋଟେ ପରୀକ୍ଷା ଅଛି। ବର୍ଷେ 4 ମାସ ଅତିକ୍ରାନ୍ତ ହେଇଛି। ତ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ଶ୍ରେୟ ଯିବ ଯେ ସରକାର ପ୍ରତି ଲୋକଙ୍କର ଆକୃଷ୍ଟ ହେଇଛି ଏବଂ ଲୋକଙ୍କର ସମର୍ଥନ ରହିଛି। ଗଣମାଧ୍ୟମ ଦ୍ୱାରା ନୂଆପଡ଼ାର ଭୋଟରକୁ ଆପଣ କଣ କହିବେ? ନୂଆପଡ଼ାବାସୀଙ୍କୁ ନିଶ୍ଚିତ ଭାବେ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ନୂଆପଡ଼ାବାସୀ ନିଶ୍ଚିତ ଭାବରେ ପଦ୍ମ ଛାପରେ ଭୋଟ ଦେବେ, ଯାହାଦ୍ୱାରା କି ନୂଆପଡ଼ାବାସୀଙ୍କର ଉନ୍ନତି ହେବ। କଂଗ୍ରେସ ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କର ବିଜେଡି ସହିତ ସମ୍ପର୍କ ଅଛି, ଉପରେ କଳି, ଭିତରେ କଳା। ନିଶ୍ଚିତ ଭାବରେ ଏଇଟା ସମ୍ପର୍କ ନୁହଁ। ଆମେ ତ ବହୁତ ଦିନରୁ ବିଜେଡି ବିଜେପି ସମ୍ପର୍କ ଆମର ଥିଲା। ଆମେ ଆଲିଆନ୍ସରେ ଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ହେଇଯାଇଛୁ। କିନ୍ତୁ ଲୋକଙ୍କର ବି, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କର ବି ୱିକନେସ୍ ଅଛି ଭାରତୀୟ ଜନତା ପାର୍ଟି। ସେ ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେଇଟା ଗୋଟେ ଦୁର୍ବଳତା। କାରଣ ଆମେ ଆଗରୁ ଭାଇ ଭାଇ ଭାଗ ହେଇକି ଥିଲୁ, ପରିସ୍ଥିତିରେ ପଡ଼ିକି ଦୂରେଇ ଯାଇଥିଲୁ। ମୁଁ ଆଶା କରୁଛି ସବୁ ବିଜେଡି ଭାଇମାନେ ବି ଆଗାମୀ ଦିନରେ ସାମିଲ ହେଇଯିବେ ଭାରତୀୟ ଜନତା ପାର୍ଟି। ଧନ୍ୟବାଦ।